हेलो स्टूडेंट। आज लेक्चर को समस्त को स्वागत। बेसिकली आज लेक्चर रे आमे हाइपरबोलिक फंक्शन विषय स्टडी करिवा। तो एटा होचे हाइपरबोलिक फंक्शन रो लेक्चर नंबर 3। तो बेसिकली आमे जते बडा हाइपरबोलिक फंक्शन रो सीरीज स्टार्ट करथिलु फर्स्ट लेक्चर रे आमे पढिथिलु ऑड फंक्शन इवन फंक्शन विषय रे पढिथिलु ठीक अछि। ऑड फंक्शन आ इवन फंक्शन विषय रे आमे ब्रीफली डिस्कशन करथिलु कंप्लीट डिस्कशन करा हैछि। नेक्स्ट आमे लेक्चर नंबर 2 रे ठीक अछि लेक्चर नंबर 2 रे आमे एक्सपोनेंशियल फंक्शन विषय रे डिस्कशन करथिलु ठीक अछि। तो जो माने हमर फर्स्ट दुटा लेक्चर देखि न तो से माने हमर चैनल रो मेन पेज को विजिट करिवो तो सेठी प्लेलिस्ट ऑप्शन को जाई कि हाइपरबोलिक फंक्शन कैलकुलस रे गोटे प्लेलिस्ट थिवो तो माने से प्लेलिस्ट को विजिट करिकि से सब लेक्चर लेक्चर नंबर 1 लेक्चर नंबर 2 को आगे देखिनियो ठीक अछि। बेसिकली आज लेक्चर रे हमें कोन पढिबा आज हमें देखिबा एक्सप्रेशन ऑफ e टू द पावर x एज एन इवन फंक्शन एंड ऑड फंक्शन। ये हमें प्रीवियस लेक्चर रे ऑलरेडी डिस्कशन करि सारछंती तो सेटा को हमें टिके रिकॉल करिकि आज लेक्चर को स्टार्ट करिबा ओके। The exponential function e to the power x can be expressed as the sum of an even function and an odd function ठीक अछि। तो e to the power x रहिला ठीक अछि। तो e to the power x को आमे even function आ odd function रे आमे डिकम्पोज करि परियो ठीक अछि। हम पाखरे एनी फंक्शन अछि f of x ठीक अछि। जे कोनोसी फंक्शन अछि से फंक्शन को आमे किछि ऑड फंक्शन प्लस किछि इवन फंक्शन रे लिखि परियो ठीक अछि। तो बेसिकली एटा आमे को भले लिखि परियो देखो ऑड पार्ट रे को भले आसीबो ना f of minus x by 2 प्लस इवन पार्ट रे की आसीबो ना f of x प्लस f of minus x डिवाइडेड बाय 2 ठीक अछि। तो f of x को आमे ऑड फंक्शन प्लस इवन फंक्शन लिखि परियो ठीक अछि। जेतेबेला आमे f of x जागा रे e टू द पावर x नबो तो सेतेबेला आमे एई प्रकार किछि आमे एक्सप्रेस करिवो। आ मन रखिथिबो जेतेबेले आमे ऑड फंक्शन आ इवन फंक्शन ले डिकम्पोज करिवो से डिकम्पोजिशन ता सबबेले यूनिक हबो ठीक अछि। एटा यूनिक डिकम्पोजिशन हो ओके। तो आमे सबबेले कोन करि परिबा एनी फंक्शन को ऑड फंक्शन आ इवन फंक्शन ले ब्रेक करके लिखि परिबा। आ ए जो ब्रेक करा गला बा डिकम्पोज करा गला ए डिकम्पोजिशन ता कोन हबो सबबेले यूनिक हबो ए डिकम्पोजिशन सबबेले यूनिक हबो ओके। तो एठी देखो बर्तन जो e टू द पावर x आमे लिखिले देखो फास्ट जो पार्ट अछि फास्ट पार्ट ता कोन ना इवन पार्ट सेकंड पार्ट होउची ऑड पार्ट ठीक अछि। ए जो पार्ट अछि एटा होउची हमर इवन पार्ट ठीक अछि। एटा होउची ऑड पार्ट ठीक अछि। ता माने कोन ए जो पार्ट रे रहिला जदी एटा को मु नेमिंग देबी धर g of x तो ए फंक्शन टा को मु देबी h of x ठीक अछि। ए जो g of x टा हे जिवो इवन फंक्शन h of x टा हे जिवो ऑड फंक्शन ठीक अछि। प्रीवियस लेक्चर रे हम ए सब विषय कंप्लीट डिस्कशन करिचे। देखो फर्स्ट टर्म टा को हम कोन कहले इवन फंक्शन सेकंड टर्म टा को हम कोन कहले ऑड फंक्शन बुझियला। नेक्स्ट दिबा these two parts correspond to the basic hyperbolic function। आमे जो बर्तन देखिले e to the power x is equal to e to the power x plus e to the power minus x by 2 plus e to the power x minus e to the power minus x by 2 देखो एटी दीटा पार्ट रहिला। ए जो दीटा पार्ट रहिला बेसिकली ए माने कोन करिवे करेस्पोंड टू बेसिक हाइपरबोलिक फंक्शन। ए जो हमर रहिला इवन फंक्शन बा इवन पार्ट रे जोडा थिला तो सेटा को हम कोन कहबा cos हाइपरबोलिक x ताले cos हाइपरबोलिक x टा कोन हेजबो ना e टू द पावर x प्लस e टू द पावर माइनस x by 2। ए जो ऑड पार्ट रे जोडा रहला आपको हम नेमिंग कोन दे देबा sin हाइपरबोलिक x ठीक अछि। sin हाइपरबोलिक x ताले sin हाइपरबोलिक x रो फार्मूला कोन हे गेला e टू द पावर x माइनस e टू द पावर माइनस x by 2। ताले एठु हम कोन बुझी गेल देखो cos हाइपरबोलिक x टा गोटे इवन फंक्शन sin हाइपरबोलिक फंक्शन टा कोन हेजबो गोटे ऑड फंक्शन। आ तो माने बेसिक क्लास रो तो माने समस्त जानिचो cos x ट्रिगोनोमेट्री फंक्शन जो कहूची cos x टा कोन cos x टा तुम समस्त जानिचो इवन फंक्शन ठीक अछि। सेमिति तुम माने sin x टा कोन जानिचो ऑड फंक्शन बुझियला आको मन रखिथियो। ताहले एबे देखो e टू द पावर x को हमें कोन लिख परिबा cos हाइपरबोलिक x प्लस sin हाइपरबोलिक x। किंतु मने पकाओ तुम माने पढिथिलो e टू द पावर i थीटा को कोन लिखुथिलो cos थीटा प्लस i sin थीटा ठीक अछि। मने पडछु कि नै तो एठी से बळा e टू द पावर x को हमें हाइपरबोलिक फंक्शन रे एक्सप्रेस कर परिबा cos हाइपरबोलिक x प्लस sin हाइपरबोलिक x बुझला। दिस डिकम्पोजिशन शोज हाउ द एक्सपोनेंशियल फंक्शन इज नेचुरली कनेक्टेड टू द हाइपरबोलिक फंक्शन। ताले बेसिकली देखो हम एठी हाइपरबोलिक फंक्शन को जो डिफाइन करलु विथ द हेल्प ऑफ एक्सपोनेंशियल फंक्शन ओके। नेक्स्ट जिवो देखो व्हाट इज हाइपरबोलिक फंक्शन एबे तो मन पाखरे आइडिया आसी जाइथिबो हाइपरबोलिक फंक्शन आर एनालॉगस ऑफ the ordinary trigonometric or circular functions. They are defined using exponential function and are important in many areas of mathematics, including calculus, complex analysis,
and differential equation. ओके देखो डिफरेंशियल इक्वेशन रे कोन काम ना जते आमे डिफरेंट डिफरेंट वेराइटी रो डिफरेंशियल इक्वेशन को सॉल्व करबा तो सेठी तार सॉल्यूशन रे सब हाइपरबोलिक फंक्शन रो आसी जीवो ठीक है हाइपरबोलिक फंक्शन आसीबो सेठी आमे जते डिफरेंशियल इक्वेशन पढिबा सेठी देखिबा हाइपरबोलिक फंक्शन केमिति कोन आछो ओके तो बेसिक हाइपरबोलिक फंक्शन कोन एई दिरा होची बेसिक हाइपरबोलिक फंक्शन जेमिति के sin हाइपरबोलिक x एंड cosine हाइपरबोलिक x मतलब sin हाइपरबोलिक x रे देखिबो मिडिल ले माइनस थिबो cosine हाइपरबोलिक x रे कोन थिबो प्लस थिबो ठीक अछि तो sin हाइपरबोलिक फंक्शन टा कोन होइजबो ऑड फंक्शन cosine हाइपरबोलिक फंक्शन टा होइजबो इवन फंक्शन ठीक अछि बारंबार मु से जिंस कहूची त माने मन रखि चलो ओके बस आमे जेतेबेले ट्रिगोनोमेट्री पढिथिले आमे जेतेबेले sin थीटा ଆଉ cos थीटा विषय रे नॉलेज आसी जाइतिला तो एई दिटा बेसिक ट्रिगोनोमेट्री रेशियो रो बाकी सारा जहाँ भी अछि से सब को आमे कोन करि पारथिले जनरेट करि पारुथिले डिराइव करि पारुथिले सेइ बेला जदि हम पाखरे sin थीटा थिबो सेटु आमे cosec थीटा डिफाइन करि पारुथिले सेइ बेला ताले cosec हाइपरबोलिक x इज इक्वल टू 1 बाय sin हाइपरबोलिक x बुझियला ताले देखो sin हाइपरबोलिक x टा कोन थिला ऑड फंक्शन थिला ताले cosine हाइपरबोलिक x टा कोन हेजो सॉरी cosec हाइपरबोलिक x टा कोन हेजिवो ये भी हेजिवो ऑड फंक्शन बुझियला से बोला देखो हम पाखरे sec हाइपरबोलिक x को हमें कोउला डिराइव करबा ना 1 बाय cosine हाइपरबोलिक x ताले देखो cos हाइपरबोलिक x टा होची इवन फंक्शन ताले sec हाइपरबोलिक x टा कोन हेजिवो इवन फंक्शन बुझियला ए बोला देखो cot और कोटांजेंट ठीक अछि कोटांजेंट हाइपरबोलिक x ताले एटा कोन हेजिवो cos हाइपरबोलिक x डिवाइडेड बाय sin हाइपरबोलिक x ताले देखो एटा कोन हेजिवो देखो ऊपरटा कोन अछि इवन तळटा अछि ऑड ताले एटा बेसिकली हेजिवो तमंगरा ऑड फंक्शन ओके देखो मैं डायरेक्ट लिख देली तुम माने एटा थरे विचार करिवो तुम माने जेतेबेले गोटे फंक्शन को ऑड फंक्शन किंबा इवन फंक्शन क्लेम करिवार थिबो तुम सब स्टार्टिंग कोन करिवो लेट f ऑफ x इज इक्वल टू cot हाइपरबोलिक x हमको कोन क्लेम करिवार अछि जदि तुम शो करि पारछो if we show that f of minus x तो फर्स्ट x को minus x रे रिप्लेस करिवो if f of minus x is equal to f of x then uh, we say that the given function f of x is an even function if f of minus x is equal to minus time f of x then the given function f of x is an odd function ठीक अछि तमे ए बेला को ट्राई करिवो ठीक अछि ए बेला ट्राई करि देखिवो केमिति का cot hyperbolic x odd function होछि ओके एबे देखो sin hyperbolic sorry tan hyperbolic x तो sin hyperbolic x divided by cos hyperbolic x तो ये भी तुम मानकर कोन हिजबो odd function ओके और ट्राई करो जदि तुम माने सॉल्व करि न पारुछो तो ए जो वीडियो रो कमेंट सेक्शन ले तुम माने टाइप कर दो सर हमें बुझी पारलुनी ठीक अछि को स्लाइड रे तुम माने बुझी पारलोनी तुम ताकू भी मेंशन कर दो एटी स्लाइड नंबर 5 अछि तो तुम माने मेंशन कर दो सर स्लाइड नंबर 5 रे कंफ्यूजन अछि तो नेक्स्ट वीडियो रे हम तुम मानकर डाउट क्लियर करियो ओके एबे हम देखिबा कोन बेसिकली आजर लेक्चर रे हमें केवल sin हाइपरबोलिक x विषय डिस्कशन करिबा एते सारा गोटे फंक्शन रे हमें जहा जहा डिस्कशन करि परिबा कथा से सब जिंस डिस्कशन करिबा जेमिति का डोमेन रेंज ठीक अछि हमें डोमेन देखिबा रेंज देखिबा तापर हमें देखिबा तार बिहेवियर देखिबा इन्फिनिटी रे बिहेवियर कोन पर्टिकुलर पॉइंट रे तार वैल्यू हमें केमिति कैलकुलेशन करिबा तापर देखिबा 1 1 कोठी होउची ऑन टू कोठी होउची तो कंप्लीट डिस्कशन करिबा कहारो ना केवल sin हाइपरबोलिक x रो ओके बर्तमान फास्ट देखो हाइपरबोलिक sin x ठीक अछि हाइपरबोलिक sin फंक्शन आमे फार्मूला पाइ गेले कोन sin हाइपरबोलिक x इज इक्वल टू e टू द पावर x माइनस e टू द पावर माइनस x डिवाइडेड बाय 2 ठीक अछि एबे त माने देखो ये जो sin हाइपरबोलिक x जो हमें लिखिले ताको हमें एभले लिख परिबे कि 1 by 2 e टू द पावर x माइनस 1 by 2 e टू द पावर माइनस x देखिबार किछ असुविधा अछि नै एबे देखो ए जो sin हाइपरबोलिक x अछि तो सेठी जो e टू द पावर x अछि और e टू द पावर माइनस x अछि एमाने तो एक्सपोनेंशियल फंक्शन ना आमे जतले एक्सपोनेंशियल फंक्शन आर प्रीवियस लेक्चर रे पढिथिले एक्सपोनेंशियल फंक्शन लो डोमेन कोन कहिथिले त माने जतले आमे एक्सपोनेंशियल फंक्शन पढिथिले सेठी आमे डोमेन तो मु कंप्लीट r कहिथिलु कि नै टोटल रियल नंबर जहाँ भी अच्छे सब रियल नंबर पाई हमें एक्सपोनेंशियल फंक्शन को डिफाइन करि पारुथुलु हो कि नहीं फॉर ऑल x बिलोंग्स टू r e टू द पावर x गिव्स अस सम वैल्यू or we can define e to the power x for all values of x where x belongs to r e to the power x को हमें सब रियल नंबर पे हमें डिफाइन करि पारथिले ताले एठी देखो सब रियल नंबर पे डिफाइन करि परिबा ये भी सब रियल नंबर पे डिफाइन करि परिबा सो sin hyperbolic x टा हमें for all x belongs to r पे डिफाइन करि परिबा सो द डोमेन ऑफ sin hyperbolic x is r ठीक अछि एबे एठी कोन लिखा छै रीड भी करनियो exponential function e to the power x and e to the power minus x are defined for all real number x
सब रियल नंबर पे हम डिफाइन कर सिंस sin hyperbolic x is composed only these exponential function it is also defined for all real number x that is the domain of sin hyperbolic x is equal to r ବୁଝିହେଲା ଦେଖ ତମାନେ ଯେତେବେଳେ ବି କିଛି ବି ପଢୁଛ ନା ସେତେବେଳେ ଦେଖ କଣ ହବ ନା ଏବେ ବହୁତ ସାରା କମ୍ପିଟିସନ ବଢିଲାଣି ତମେ ଯେତେବେଳେ ବି ଗୋଟେ ସେଟ୍ ଦେଖୁଛ ତମେ ଏଠି ଦେଖିଦେଲ ସେଟ୍ ଆର ଅଛି ବାକି ଦେଖ ଗୋଟେ ସେଟ୍ ପାଇଗଲା ମାନେ ତାର ଅପର ବାଉଣ୍ଡ ତାର ଲୋୟର ବାଉଣ୍ଡ ତାର ସୁପ୍ରିମମ୍ ଇନଫିମମ୍ ମ୍ୟାକ୍ସିମମ୍ ତମେ ଯାହା ବି ଡିସ୍କସନ କରିବା କଥା ତମେ ଏଟ୍ ଏ ଟାଇମ କରିକି ଚାଲ ଏଠି ତମମାନଙ୍କୁ ପଚାରି ଦେଇଥିବ ହଁ ଏଠି ତମକୁ ଆର ଦେଇଦେଲା ତ ଆର ଉପରେ କିଛି ବି ତମକୁ ପଚାରି ଦେଇପାରେ ଏମିତି କ୍ୱେଶ୍ଚନ ସେ ବନେଇ ଦେଇଥିବ କି ଡୋମେନ୍ ଅଫ ସାଇନ୍ ହାଇପରବୋଲିକ ଏକ୍ସ ଇଜ ବାଉଣ୍ଡେଡ ଏମିତି ବି କ୍ୱେଶ୍ଚନ ଆସିପାରେ ତମକୁ ପଚାରିଥିବ ଇଜ ଡୋମେନ୍ ଅଫ ଇଜ ଡୋମେନ୍ ଅଫ ସାଇନ୍ ହାଇପରବୋଲିକ ଏକ୍ସ ବାଉଣ୍ଡେଡ तुमको एमिति क्वेश्चन करके यस और नो रे पचारथिबो देखो तमे एटी आर पाइलो आर टा कोन बाउंडेड की बाउंडेड नो एटी तमर कंप्लीटली आंसर कोन आसीबो नो ए सब जिंस न तमे सेट देखुचो ए सब को डिस्कशन करि चलो ओके बहुत सुविधा हो जोडी किछ असुविधा थिबो तमे कमेंट सेक्शन में पचारि परिबो ओके नेक्स्ट हाइपरबोलिक साइन फंक्शन रा हमें केवल डोमेन देखिले एबे देखिबो तार रेंज ओके to find the range, consider the behavior of sin hyperbolic x. As x tends to infinity देखो आमे जेतेबेले भी रेंज डिफाइन करिवा तो एबे पर्टिकुलरली sin hyperbolic x पे हम कोन करिवा इन्फिनिटी रे ता बिहेवियर उडा फास्ट चेक कर दवा कि x जेतेबेले आमे इन्फिनिटी को नेकी जिवा तो सेतेबेले sin hyperbolic x रो कोन होउची देखो x को जेतेबेले आमे बहुत बड़ लार्ज क्वांटिटी नवा सेतेबेले sin hyperbolic x रो बिहेवियर कोन होउची सेतेबेले x को आमे भेरी लार्ज नेगेटिव नंबर नै जिवा तो सेतेबेले sin hyperbolic x रो बिहेवियर कोन होउची सेउठु आमे स्टडी करके जानि जिवा कि आर रेंज कोन आछो ठीक अछि एबे पर्टिकुलरली देखो हमर जो sin hyperbolic x अछि sin hyperbolic x ताको हमें एबोला लिखि परिबो ना 1 by 2 e to the power x minus 1 by 2 e to the power minus x देखो हमें जेतेबेले x टेंड्स टू इंफिनिटी कथा हमें डिस्कशन करिबा x टेंड्स टू इंफिनिटी हमें जेतेबेले नबा सेतेबेले हमें कोन पाइबा देखो ए जो e to the power x कोठी कि जिवो इंफिनिटी को जिवो ए जो e to the power minus x 0 को जिवो ताले ए जो होल क्वांटिटी ताले कोठी कि टेंड्स करि जिवो टेंड्स टू इंफिनिटी व्हेन x टेंड्स टू इंफिनिटी ताले sin hyperbolic x कुआडे जिवो इंफिनिटी को जिवो केतेबेले ना जेतेबेले x टेंड्स टू इंफिनिटी बुझियला जेतेबेले x टेंड्स टू इंफिनिटी sin hyperbolic x टेंड्स टू इंफिनिटी बुझि पालो मु कोन कहली पूरा बुझि पालो कि नै क्लियरली बुझि पालो कि नै देखो आउ थरे तुम मानको रिपीट करे दोछि देखो sin hyperbolic x रे डेफिनेशन कोन अछि 1 by 2 e to the power x minus 1 by 2 e to the power minus x आमे बे इंफिनिटी रे बिहेवियर देखिबा ताले x टेंड्स टू इंफिनिटी पई एबे मते को e to the power x क्वाड जाय जेतेले e to the power x देखो मु तुमके एठी आउ थरे सेपरेट लिखुछि e to the power x तार ग्राफ कोन थिला e to the power x इंक्रीजिंग ग्राफ ए बळा थिला देखो x टेंड्स टू इंफिनिटी रे e to the power x इंफिनिटी जाउतला ताले ए जो e to the power x अछि e is जिवो इंफिनिटी को ताले मते को e to the power minus x डिक्रीजिंग ग्राफ ताले x टेंड्स टू इंफिनिटी रे देखो ये कोन जाउछि 0 आडे जाउछि कि नै 0 जाउछि ताले ए जो क्वांटिटी गला 0 को ताले ये गला इंफिनिटी ये गला 0 ताले होल क्वांटिटी कोड अप्रोच करिवो इंफिनिटी को अप्रोच करिवो ना काई नै देखो एबे देखो ए जो पार्ट अछि दिस इज ए वेरी लार्ज क्वांटिटी आ सेठु हमें 0 ର ପାଖାପାଖି କିଛି କ୍ୱାଣ୍ଟିଟି କୁ ମାଇନସ୍ କରୁଛନ୍ତି ତାହେଲେ ଏଥିରେ ଇନଫିନିଟି ରେ କୌଣସି ଫରକ ପଡିବ ନାହିଁ ଠିକ ଅଛି ଏ 0 ର ପାଖାପାଖି ଭ୍ୟାଲୁ କୁ ହିଁ ଆମେ ସବଷ୍ଟ୍ରାକ୍ଟ କରୁଛନ୍ତି ବା ମାଇନସ୍ କରୁଛନ୍ତି ତ ଏ ହୋଲ କ୍ୱାଣ୍ଟିଟି ଇନଫିନିଟି କୁ ହିଁ ଆପ୍ରୋଚ କରିବ ଠିକ ଅଛି ତାହେଲେ ଏ ଗ୍ରାଫ ଏଇ ଉପରେ କୋଉଠି ରହିବ ଠିକ ଅଛି ଏ ଇନଫିନିଟି ରେ କୋଉଠି ରହିବ ତାହେଲେ ଉପରେ କ୍ୱାଣ୍ଟିଟି ରେ ରହିବ ହଁ ତମର ଏଠି क्वेश्चन ହେଇପାରେ ସାର୍ ଆପଣ ଉପରେ କାହିଁକି କହିଲେ ତ ପ୍ରଥମ କଥା ଦେଖ ପଜିଟିଭ ଇନଫିନିଟି ଅଛି ତାହେଲେ ଏଭବ x axis ଭ୍ୟାଲୁ ରହିବ ତାପରେ ଦେଖ ଦ୍ୱିତୀୟ ଅବଜରଭେସନ କଣ ସେକେଣ୍ଡ ଅବଜରଭେସନ ଆମେ ଏଠି ଏୟା କରିପାରିବା देखो e टू दी पावर x e टू दी पावर x टा देखो तो माने कोन जानि छ e टू दी पावर x रो जो रेंज अछि e टू दी पावर x इज पॉजिटिव फॉर ऑल x बिलोंग्स टू सब बेले पॉजिटिव होबो कि नै तले ये वेरी लार्ज क्वांटिटी ताठो किछ स्मॉल क्वांटिटी माइनस करछे तो थ्रू आउट क्वांटिटी पॉजिटिव रहइबो तो इंफिनिटी को पळे गला इंफिनिटी काई गला ऑलरेडी मु डिस्कशन करे सारी छी बुझियला नेक्स्ट टाइम देखियो एबे बुझि पालो कि नै जदि x टेंड्स टू इंफिनिटी होबो तले sin हाइपरबोलिक x रो बिहेवियर कोन होबो ओके कंप्लीट बुझि पालो एबे नेक्स्ट जिबा ऐसे x टेंड्स टू माइनस इंफिनिटी जदि x टेंड्स टू माइनस इंफिनिटी होबो ताले sin हाइपरबोलिक x रो बिहेवियर कोन होबो से विषय हम एबे स्टडी करबा बुझियला देखो तो देखो सब जिंस को इरेज कर दोछि फर्स्ट कि तम मानन को जेमिति बुझिबार किछ असुविधा होबनी मु आउथरे सेकंड टाइम लिखिबी तम मानन को जेमिति क्लियरली सब बुझा पड़िछो ठीक अछि देखो एबे हमें देखिवा x टेंड्स टू माइनस इंफिनिटी ताले एबे हमें आउथरे sin हाइपरबोलिक x रो फार्मूला टा लिखि दवा sin हाइपरबोलिक x इज इक्वल टू 1 by 2 e to the power x minus 1 by 2 e to the power minus x
ବୁଝିପାରିଲ? ତାହେଲେ ଏବେ ଦେଖ x ଟେଣ୍ଡସ୍ ଟୁ ମାଇନସ୍ ଇନଫିନିଟି। ତାହେଲେ ମୁଁ ଆଉ ଥରେ ଦେଖ ତମମାନଙ୍କ ପାଇଁ ଗ୍ରାଫ ଡ୍ର କରୁଛି। ଫାର୍ଷ୍ଟ ଆମର ଏଠି e ଟୁ ଦି ପାୱାର x ଅଛି। e ଟୁ ଦି ପାୱାର x ଟା ଆମର ଇନକ୍ରିଜିଂ ଗ୍ରାଫ। e ଟୁ ଦି ପାୱାର ମାଇନସ୍ x ଟା ଡିକ୍ରିଜିଂ ଗ୍ରାଫ। ଏବେ ତମମାନଙ୍କର କ୍ୱେଶ୍ଚନ ହେଇପାରେ ସାର୍ ଆପଣ କାହିଁକି e ଟୁ ଦି ପାୱାର x କରୁଛନ୍ତି? ଏଠି ତ ସାର୍ 1/2 ଅଛି। ୟେସ୍, ଭେରି ଗୁଡ୍ କ୍ୱେଶ୍ଚନ। ଦେଖ ଫାର୍ଷ୍ଟ ମୁଁ ଯେତେବେଳେ e ଟୁ ଦି ପାୱାର x ର ଗ୍ରାଫ ପ୍ଲଟ କରିବି, ତମେ ଦେଖ x କୁ ଯେତେବେଳେ 0 ପୁଟ୍ କରିବ ସେତେବେଳେ କଣ ହବ? y ଆସି ଯାଉଛି 1, ତାହେଲେ ଏଇ ଯୋଉ ଗ୍ରାଫ e ଟୁ ଦି ପାୱାର x ର y axis କୁ ଏଠି 1 ରେ ଇଣ୍ଟରସେକ୍ଟ କରିକି ଯିବ। ତାହେଲେ ଦିସ୍ ପଏଣ୍ଟ ଇଜ 1। ଓକେ, କିନ୍ତୁ ଯେତେବେଳେ ଏଠି ହାଫ ମଲ୍ଟିପ୍ଲାଏ କରିଦିଆଯିବ ବା ଏନି କନଷ୍ଟାଣ୍ଟ ତମେ ପଜିଟିଭ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରୁଛ c ଇଣ୍ଟୁ e ଟୁ ଦି ପାୱାର x, ଗ୍ରାଫ ର ଯୋଉ ବିହେଭିୟର ଅଛି, ଗ୍ରାଫ ଯୋଉ ଟାଇପ ରେ ଅଛି ସେଇ ଟାଇପ ରେ ରହିବ, ବଟ୍ କିଛିଟା ପଏଣ୍ଟ ରେ ଯେମିତି ଚେଞ୍ଜେସ୍ ଆସିଯିବ। ଗ୍ରାଫ ରେ ବିହେଭିୟର ସମାନ ରହିବ, ମାନେ ଯଦି ଇନଫିନିଟି କୁ ଯାଉଥିବ ଇନଫିନିଟି କୁ ଯିବ, ଯଦି ଇ ଟୁ ଦି ପାୱାର ଏକ୍ସ ଦେଖ ଇନଫିନିଟି ଯାଉଥିବ ତାହେଲେ ସି ଇଣ୍ଟୁ ଇ ଟୁ ଦି ପାୱାର ଏକ୍ସ ଇନଫିନିଟି କୁ ଯିବ, ପ୍ରୋଭାଇଡେଡ୍ ସେଇଟା ପଜିଟିଭ ହବା ଦରକାର। ଦେଖ ମୁଁ ଯୋଉଠି ଯାହା କଣ୍ଡିସନ ଦଉଛି ନା ଭଲସେ ତମେ ଦେଖୁଥିବ, କାହିଁକି ଯଦି ସେଇଟା ନେଗେଟିଭ ହେଇଯିବ ଗ୍ରାଫ ର ବିହେଭିୟର ପୁରା ଚେଞ୍ଜ ହେଇଯିବ। ତ ଏସବୁ ଜିନିଷ ତମମାନେ ଥରେ ନିଜେ ଟ୍ରାଏ କର ଅବଜର୍ଭ କରିବା ପାଇଁ, ଠିକ ଅଛି? ଯଦି ଗ୍ରାଫ ରେ ତମକୁ ଅବଜର୍ଭ କରିବା ପାଇଁ କିଛି ଅସୁବିଧା ହଉଛି, ନିଜେ ପ୍ଲଟ କରିପାରୁନ, ତମମାନଙ୍କ ପାଇଁ ଦେଖ ସୋସିଆଲ ମିଡିଆ ଦେଖୁଛ, ସବୁ ଦେଖୁଛ, ତ ତମେ ପାଠ ପାଇଁ ବି ଟିକେ ଇଣ୍ଟରନେଟ କୁ ୟୁଜ କର। ତମମାନଙ୍କ ପାଖରେ ଦେଖିବ ଗୋଟେ ୱେବସାଇଟ ଅଛି ଡେସ୍ମସ୍ କରି, ଠିକ ଅଛି? ଡେସ୍ମସ୍, ତ ଏଠି ତମମାନେ ଯେକୌଣସି ଗ୍ରାଫ କୁ ପ୍ଲଟ କରିକି ଆଇଡିଆ ତମମାନେ ନେଇପାରିବ, ଠିକ ଅଛି? କାହିଁକିନା ବହୁତ ସାରା ଜିନିଷ ଆମେ ମାନୁଆଲି ହାତରେ ଡ୍ର କରିପାରିବୁ ନାହିଁ, ତ ସେଥିପାଇଁ ତମମାନେ ଡେସ୍ମସ୍ ଯୋଉ ୱେବସାଇଟ ଅଛି, ତ ସେଠି ତମକୁ ଯେକୌଣସି ଗ୍ରାଫ କୁ ସେ ପ୍ଲଟ କରିକି ଦେଇପାରିବ, ତ ସେଠୁ ତମମାନେ ଆଇଡିଆ ନେଇପାରିବ। ଓକେ, ଏବେ ଦେଖ, ହଁ, ଏବେ ଯଦି ଏଠି ଅଛି କଣ ଦେଖ 1/2 ଅଛି, 1/2 ଅଛି, ଯେତେବେଳେ x ଜାଗାରେ ମୁଁ 0 ପୁଟ୍ କରିବି ତାହେଲେ ଏଟା 1/2 ହେଇଯିବ। ତାହେଲେ ଗ୍ରାଫ କିଛି ଏଇ ତଳ ହେଇକି 1/2 ହେଇକି ଏଇଭଳିଆ ଉପରକୁ ଯିବ। ତ ଏଇ ଯୋଉ ପଏଣ୍ଟ ଆସିଲା ତ ଏଇଟା ହେଇଯିବ 1/2। ଏଇ ଉପର ପଏଣ୍ଟ ହଉଛି 1, କିନ୍ତୁ ଗ୍ରାଫ ର ବିହେଭିୟର ଦେଖ ସେମ ରହିବ। ତ ସେଥିପାଇଁ ଯେହେତୁ ଆମେ ଇନଫିନିଟି ରେ ବିହେଭିୟର ଚେକ୍ କରୁଛନ୍ତି, ତ ସେଥିପାଇଁ ମୁଁ କେବଳ e ଟୁ ଦି ପାୱାର x ର ବିହେଭିୟର କୁ ନେଇକି ତମମାନଙ୍କୁ ବୁଝେଇ ଦଉଛି। କିନ୍ତୁ ଏବେ କମ୍ପ୍ଲିଟଲି ବୁଝିପାରିଲ କି ନାହିଁ? ଦେଖ ଏବେ ଯୋଉ ଅଛି x ଟେଣ୍ଡସ୍ ଟୁ ମାଇନସ୍ ଇନଫିନିଟି, ଦେଖ ମାଇନସ୍ ଇନଫିନିଟି କୁ ଯେତେବେଳେ ଆମେ ଯିବା, ଏଇଟା ହଉଛି ଆମର e ଟୁ ଦି ପାୱାର x ର ଗ୍ରାଫ, ଏଇଟା ହଉଛି e ଟୁ ଦି ପାୱାର ମାଇନସ୍ x ର ଗ୍ରାଫ। ତାହେଲେ ଦେଖ ଏଇଟା ହଉଛି ଇନଫିନିଟି, ନେଗେଟିଭ ଇନଫିନିଟି ରେ ଅଛି, ତାହେଲେ ନେଗେଟିଭ ଇନଫିନିଟି ରେ କଣ ହଉଛି? e ଟୁ ଦି ପାୱାର x 0 ସହିତ ପାଖାପାଖି କ୍ଲୋଜ ହେଇଯାଉଛି, 0 ର କ୍ଲୋଜ ହେଇଯାଉଛି, ତାହେଲେ e ଟୁ ଦି ପାୱାର x କ୍ଲୋଜ ଟୁ 0, ଠିକ ଅଛି? e ଟୁ ଦି ପାୱାର x କ୍ଲୋଜ ଟୁ 0, ତାହେଲେ e ଟୁ ଦି ପାୱାର ମାଇନସ୍ x ର ବିହେଭିୟର କଣ ହଉଛି? ଦେଖ e ଟୁ ଦି ପାୱାର x ଯେତେବେଳେ x ଟେଣ୍ଡସ୍ ଟୁ ଆମେ ମାଇନସ୍ ଇନଫିନିଟି ଯାଉଛେ, ଦେଖ ଇଏ ପୁରା ବହୁତ ଉପରକୁ ଚାଲିଛି, ତାହେଲେ ଏଇଟା ହଉଛି ପଜିଟିଭ ରେ, ତାହେଲେ ପଜିଟିଭ ରେ ଇନଫିନିଟି ଆଡକୁ ପଳେଇ ଯାଉଛି, ତାହେଲେ e ଟୁ ଦି ପାୱାର ମାଇନସ୍ x goes to ଇନଫିନିଟି। ତାହେଲେ ଦେଖ ଏ ପାର୍ଟ ଗଲା 0 କୁ, ଏ ପାର୍ଟ ଗଲା ଇନଫିନିଟି କୁ, ବଟ ଏଠି ଦେଖ ତମ ପାଖରେ ଗୋଟେ ନେଗେଟିଭ ସାଇନ୍ ଅଛି, ତାହେଲେ ଇଏ ତାହେଲେ କଣ ହେଇଗଲା? ଭେରି ଲାର୍ଜ ନେଗେଟିଭ ନମ୍ବର, ତା ସହିତ 0 ର ପାଖାପାଖି ନମ୍ବର ଏଠି ଆଡ ହଉଛି, ତାହେଲେ ଇଏ ଟୋଟାଲ ହୋଲ କ୍ୱାଣ୍ଟିଟି କୁଆଡେ ପଳେଇଯିବ? ନେଗେଟିଭ ଇନଫିନିଟି କୁ ପଳେଇଯିବ, ଠିକ ଅଛି? ତାହେଲେ ଏବେ ବୁଝିପାରିଲ କି ନାହିଁ? ଗୋଟେ ପଜିଟିଭ ଇନଫିନିଟି କୁ ଯାଉଛି ତ ଆଉ ଗୋଟେ ନେଗେଟିଭ ଇନଫିନିଟି କୁ ଯାଉଛି। ତାହେଲେ ଦେଖ ମୁଁ ତମମାନଙ୍କୁ କଣ କହିବା ପାଇଁ ଚାହୁଁଛି, ଏବେ ତମମାନଙ୍କୁ ଆଇଡିଆ ଆସିଯାଉଛି। ଏବେ ଦେଖ ଯେତେବେଳେ ଆମେ କଣ କଲେ, x ଟେଣ୍ଡସ୍ ଟୁ ପଜିଟିଭ ଇନଫିନିଟି ଗଲେ, x ଟେଣ୍ଡସ୍ ଟୁ ପଜିଟିଭ ଇନଫିନିଟି, ତାହେଲେ ଗ୍ରାଫ କୋଉଠି? ଇନଫିନିଟି ରେ ରହିଲା। ଯେତେବେଳେ x ଟେଣ୍ଡସ୍ ଟୁ ଭେରି ଲାର୍ଜ ନେଗେଟିଭ କ୍ୱାଣ୍ଟିଟି ନେଲେ, ତାହେଲେ ସେ କୋଉଠି? ନେଗେଟିଭ ଇନଫିନିଟି ରେ ରହିଲା। ତାହେଲେ ଦେଖ ବର୍ତ୍ତମାନ ପର୍ଟିକୁଲାରଲି ଏ ଫଙ୍କସନ ପାଇଁ ମୁଁ ଯଦି 0 ରେ ଭ୍ୟାଲୁ କାଉଣ୍ଟ କରିବି, 0 ରେ ଭ୍ୟାଲୁ ଇଭାଲୁଏଟ କରିବି, ତାହେଲେ sin ହାଇପରବୋଲିକ 0 କଣ ହେଇଯିବ? ଦେଖ e ଟୁ ଦି ପାୱାର 0 ମାଇନସ୍ e ଟୁ ଦି ପାୱାର ମାଇନସ୍ 0 ଡିଭାଇଡେଡ ବାଇ 2। ଏବେ ତମମାନେ କହିବ ସାର୍ ଇଜିଲି sin ହାଇପରବୋଲିକ 0 ଇଜ ଇକ୍ୱାଲ ଟୁ 0 ତମେ କାଲକୁଲେଟ କରିକି ବର୍ତ୍ତମାନ ଫାଇଣ୍ଡ ଆଉଟ କରିଦେଲ। ତାହେଲେ ଦେଖ ଇନଫିନିଟି ରେ ପଜିଟିଭ ଇନଫିନିଟି ଗଲା, ନେଗେଟିଭ ଇନଫିନିଟି ବେଳକୁ ନେଗେଟିଭ ଇନଫିନିଟି କୁ ଆପ୍ରୋଚ କଲା, 0 ରେ 0 ରହିଲା। ତାହେଲେ ଦେଖ ସେ ଗ୍ରାଫ କିଛି ଏଇଭଳିଆ ଷ୍ଟାଇଲ ରେ ଥିବ, କି ଇନଫିନିଟି କୁ ଯାଉଥିବ, 0 ରେ 0 ରେ କଣ ହଉଥିବ? 0 ଦେଇକି ପାସ୍ କରିକି ଆସି ନେଗେଟିଭ ଇନଫିନିଟି କୁ ଆସୁଥିବ। ତାହେଲେ ଦେଖ କମ୍ପ୍ଲିଟ ସବୁ ରିଏଲ ନମ୍ବର କୁ ସେ କଣ କରୁଛି? ଆପ୍ରୋଚ କରି ନଉଛି। ସବୁ ରିଏଲ ନମ୍ବର ପାଇଁ ଗୋଟେ ତାର ପ୍ରି ଇମେଜ ଅଛି, ବୁଝିହେଲା କି ନାଇଁ ମୁଁ କଣ କହିବା ପାଇଁ ଚାହୁଁଥିଲି? Because since sin hyperbolic x is a continuous and passes through every value between minus infinity to plus infinity, କାହିଁକି ନା x କୁ ଆମେ ଯେତେ ବଢେଇ ବଢେଇ ଚାଲୁଛେ sin hyperbolic x ସେତେ ଲାର୍ଜ କ୍ୱାଣ୍ଟିଟି ନେଇ ନେଇ ଚାଲୁଛି। ଯେତେବେଳେ ଆମେ 0 କରିଦଉଛେ ସେ 0 ହେଇଯାଉଛି। ଯେତେବେଳେ x କୁ ଆମେ ନେଗେଟିଭ ଇନଫିନିଟି ବା ବହୁତ ଲାର୍ଜ ନେଗେଟିଭ ନମ୍ବର ନଉଛନ୍ତି, ସେ ସେମିତି ନେଗେଟିଭ କୁ ଚାଲୁଛି, ବୁଝିହେଲା? ଏବେ ତମମାନଙ୍କୁ ଦେଖେଇଦେବି ଗ୍ରାଫ, ପର୍ଟିକୁଲାରଲି ଗ୍ରାଫ ଟା କଣ ହବ। ଏବେ ତମେ ବୁଝିପାରିଲ କି ନାଇଁ? ନେଗେଟିଭ ଇନଫିନିଟି ରୁ ଆରମ୍ଭ କରିକି 0, ସରି ଏପଟେ ଅଛି ନେଗେଟିଭ ଇନଫିନିଟି, ନେଗେଟିଭ ଇନଫିନିଟି କୁ ଆରମ୍ଭ କରି ନେଗେଟିଭ ଇନଫିନିଟି ରୁ ଯାଇକି 0, 0 ରୁ ଯାଇ ପଜିଟିଭ ଇନଫିନିଟି, ତ ସବୁ ରିଅଲ ନମ୍ବର କୁ କଭର କରୁଛି। ତାହେଲେ ରେଞ୍ଜ କଣ ହେଇଯିବ? ରେଞ୍ଜ ଅଫ ସାଇନ୍ ହାଇପରବୋଲିକ x ଇଜ ଇକ୍ୱାଲ ଟୁ r। ବୁଝିପାରିଲ କି ନାହିଁ? ତାହେଲେ ରେଞ୍ଜ କେମିତି r ହେଲା? କମ୍ପ୍ଲିଟଲି ବୁଝିପାରିଲ, କମ୍ପ୍ଲିଟ ଆଇଡିଆ ଆସିଗଲା। ଏବେ ନେକ୍ସଟ ଯିବା, ଗ୍ରାଫ କୋଉ ଭଳିଆ ହବ। ଏବେ ଦେଖ ତମମାନଙ୍କୁ ଗ୍ରାଫ ର ଆଇଡିଆ ଦେବି, କି ତମେ ଏଇ ଯୋଉ ବ୍ଲୁ ଲାଇନ ଟା ଅଛି ବେସିକାଲି ଏଟା ସାଇନ୍ ହାଇପରବୋଲିକ x ର ଗ୍ରାଫ ଅଛି, କିନ୍ତୁ
ଗ୍ରାଫଟା କଣ ପାଇଁ ସେମିତିକା? ସବୁବେଳେ ମନରେ ଗୋଟେ କ୍ୱେଶ୍ଚନ ସବୁବେଳେ ତମେ ଆଣିବ କି ହ୍ୱାଏ? ଯଦି ତମେ ସବୁବେଳେ କ୍ୱେଶ୍ଚନ ତମମାନେ ହ୍ୱାଏ ତମ ମୁଣ୍ଡରେ ଆସି ଯାଉଛି ନା, ତମମାନେ ବହୁତ କିଛି ଜିନିଷ ନିଜେ ଶିଖିଯିବ। ଯଦି ତମମାନେ ହ୍ୱାଏ ର କ୍ୱେଶ୍ଚନ କରୁନାହଁ, ଜଣେ କିଏ ବୁଝେଇଦେଲା ତମେ ସେଇଠୁ ବୁଝିଗଲ, ସରିଗଲା। ଥରେ ନିଜେ ଟ୍ରାଏ କର କରିବା ପାଇଁ, ଠିକ ଅଛି? ଦେଖ, ଏବେ ଯେତେବେଳେ ଆମେ ସାଇନ୍ ହାଇପରବୋଲିକ୍ ଏକ୍ସ ର ଡେଫିନେସନ ବା ତାର ଫର୍ମୁଲା ଜାଣିଗଲେଣି, ତାହେଲେ ଆକୁ ଆମେ କଣ ଲିଖିପାରିବା? ଇ ଟୁ ଦି ପାୱାର ଏକ୍ସ ମାଇନସ ଇ ଟୁ ଦି ପାୱାର ମାଇନସ ଏକ୍ସ ଡିଭାଇଡେଡ ବାଇ 2 ଏଇଆ ଲିଖିପାରିବା କି ନାହିଁ? ଏବେ ଦେଖ, ଆକୁ ଆମେ ଆଉ ଟିକେ ବ୍ରେକ୍ କରିକି ଏଭଳିଆ ଲେଖିଦବା, ଇ ଟୁ 1/2 ଇ ଟୁ ଦି ପାୱାର ଏକ୍ସ ମାଇନସ 1/2 ଇ ଟୁ ଦି ପାୱାର ମାଇନସ ଏକ୍ସ। ଠିକ ଅଛି? ଦେଖ, ପ୍ରଥମ କଥା ତମ ମନେ ରଖ, ଏବେ ତମମାନଙ୍କୁ ମୁଁ ଅଲରେଡି ବୁଝେଇ ସାରିଲିଣି କି ସାଇନ୍ ହାଇପରବୋଲିକ୍ ଏକ୍ସ ଟା ଗୋଟେ ହଉଛି ଅଡ୍ ଫଂକ୍ସନ। ଠିକ ଅଛି? ଆଉ ଅଡ୍ ଫଂକ୍ସନ ର ଗୋଟେ ବହୁତ ବଡ ପ୍ରପର୍ଟି କଣ ଅଛି ନା, ସିଏ କଣ ହବ? ସିମେଟ୍ରିକ ଏବାଉଟ ଅପୋଜିଟ କ୍ୱାଡ୍ରାଣ୍ଟ। ଠିକ ଅଛି? ଇଫ ଏ ଫଂକ୍ସନ ଇଜ ଅଡ୍ ଫଂକ୍ସନ, then this is symmetric about opposite quadrant. Opposite quadrant ର meaning କଣ ନା, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଯୋଉ ଭଳିଆ ଗ୍ରାଫ ର ପ୍ରପର୍ଟି ଥିବ ବା ଗ୍ରାଫ ର ବିହେଭିୟର ଥିବ, ସେମ ଟା କଣ ହେଇଯିବ ଥାର୍ଡ କ୍ୱାଡ୍ରାଣ୍ଟ ରେ ପଳେଇ ଆସିବ, ଅପୋଜିଟ କ୍ୱାଡ୍ରାଣ୍ଟ 1 ର 3 ରେ ଆସିବ। ଠିକ ଅଛି? ଅପୋଜିଟ କ୍ୱାଡ୍ରାଣ୍ଟ ମୋର କିଛିଟା ଜାଗାରେ ଏମିତି ବି ଲେଖା ହେଇଛି ସିମେଟ୍ରିକ ଏବାଉଟ ଅରିଜିନ। ତ ଠିକ ଅଛି, ତ ତମମାନେ ମନେ ରଖ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଯୋଉ ଭଳିଆ ଆସିବ ଥାର୍ଡ କ୍ୱାଡ୍ରାଣ୍ଟ ରେ ସେଇଭଳିଆ ଆସିବ, ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ଯୋଉ ଭଳିଆ ଆସିବ ଫୋର୍ଥ କ୍ୱାଡ୍ରାଣ୍ଟ ରେ ସେଇଭଳିଆ ଆସିବ। ଠିକ ଅଛି? କେତେବେଳେ ନା, ଯଦି ଗୋଟେ ଗ୍ରାଫ କଣ ଅଛି, ଅଡ୍ ଫଂକ୍ସନ ଅଛି, ଅଡ୍ ଗ୍ରାଫ ଅଛି ବା ଅଡ୍ ଫଂକ୍ସନ ଗ୍ରାଫ ଅଛି। ଓକେ? if a function is odd function, then the graph of this function is symmetric about opposite quadrant. Okay, clear? ଏବେ ଯିବା ଗ୍ରାଫ। ତାହେଲେ ଏବେ ମୁଁ ଯଦି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପାଇଁ ଗ୍ରାଫ ତମକୁ ବୁଝେଇଦେବି, ତାହେଲେ ଥାର୍ଡ କ୍ୱାଡ୍ରାଣ୍ଟ ରେ କେମିତି ଆସୁଛି ତମେ ଅଲରେଡି ବୁଝିଯିବ। ଆଚ୍ଛା, ଠିକ ଅଛି, ଏବେ ଯିବା ଦେଖ, ଗୋଟେ ପର୍ଟିକୁଲାର ଦେଖ, ଏବେ ଆମେ ଜିରୋରେ ଜିରୋ ପାଇଗଲେ। ତାହେଲେ ଜିରୋରେ ଆମେ ଅଲରେଡି ସାଇନ୍ ହାଇପରବୋଲିକ ଜିରୋ, ସାଇନ୍ ହାଇପରବୋଲିକ ଜିରୋ ଇଜ ଇକ୍ୱାଲ ଟୁ ଜିରୋ ଅଲରେଡି ପ୍ରୁଭ କରିସାରିଛେ, ତାହେଲେ ଆମେ ଜିରୋ ପାଇଗଲେ। ଏବେ ତମମାନଙ୍କୁ ଇନଫର୍ମେସନ ଅଛି କି ସାଇନ୍ ହାଇପରବୋଲିକ ଏକ୍ସ टेंस टू इनफिनिटी एज एक्स टेंस टू इनफिनिटी, ताले 0 ରୁ इनफिनिटी भितरे एबे हमकु ग्राफ टा काहे के एभळे होउची सेबळे एबे चेक करा पई पड़ी। ठीक अछि? अच्छा, देखो, मु जदी x को किछि गोटे पर्टिकुलर वैल्यू मु नेली, ठीक अछि, किछि गोटे पर्टिकुलर वैल्यू नेली, ताहाले कोन हबो? देखो, एई जो वैल्यू टा चाहा आसीबो, किछि गोटे पर्टिकुलर वैल्यू आसीबो, धरा जाऊ मु x को अल्फा नै गली, ठीक अछि? ଏ କିଛି ଗୋଟେ ଭ୍ୟାଲୁ ମୁଁ କଣ କରିବି? 0 ରୁ ଇନଫିନିଟି ଭିତରେ ଯେକୌଣସି ଗୋଟେ ପଏଣ୍ଟ ମୁଁ ଆଲଫା ବର୍ତ୍ତମାନ ପିକ୍ କଲି, ତାହେଲେ ଏଇ ଯୋଉ ସାଇନ୍ ହାଇପରବୋଲିକ ଆଲଫା କଣ ହେଇଯିବ ମତେ କୁହ? ସାଇନ୍ ହାଇପରବୋଲିକ ଆଲଫା ଇଜ ଇକ୍ୱାଲ ଟୁ 1/2 ଇ ଟୁ ଦି ପାୱାର ଆଲଫା ମାଇନସ 1/2 ଇ ଟୁ ଦି ପାୱାର ମାଇନସ ଆଲଫା। ଏଇଟା ହବ କି ନାହିଁ? ତା ମାନେ ମୁଁ କଣ କହିବା ପାଇଁ ଚାହୁଁଛି? ଦେଖ, ଏଠି ଯୋଉ ରେଡ୍ ଲାଇନ ରେ ଅଛି, ଏଇ ଯୋଉ ରେଡ୍ ଲାଇନ ରେ କଣ ଅଛି? ଇ ଟୁ ଦି ପାୱାର ଏକ୍ସ ବାଇ 2 ର ଗ୍ରାଫ ଅଛି। ଠିକ ଅଛି? ରେଡ୍ ଲାଇନ ରେ କୋଉ ଗ୍ରାଫ ଟା ଅଛି? ଇ ଟୁ ଦି ପାୱାର ଏକ୍ସ ବାଇ 2। କାହିଁକି ନା ଦେଖ, ତମମାନେ ଜାଣିପାରୁଛ, ଏଇଟା ଇ ଟୁ ଦି ପାୱାର ଏକ୍ସ ର ଗ୍ରାଫ ଯୋଉ ଇନକ୍ରିଜିଂ ମ୍ୟାନର ରେ ଥାଏ, ସେଇ ଭଳିଆ ଗ୍ରାଫ ଏଠି ଅଛି। ତ ଏଇ ଯୋଉ ପଏଣ୍ଟ ଟା କଣ? ଦିସ୍ ଇଜ 1/2। ତମମାନେ ଫିଲ୍ କରିପାରୁଥିବ, ଏଇଠି ଅଛି 1, ଏଇଟା ଅଛି 2। ଠିକ ଅଛି? 0 1/2 1, ଏଠି ଅଛି 2। ବୁଝିପାରିଲ? ତାହେଲେ ଏଇଟା ଯୋଉ ରେଡ୍ ରେ, ରେଡ୍ ଡଟେଡ ଲାଇନ ରେ ଅଛି, ସେଟା ହଉଛି ଇ ଟୁ ଦି ପାୱାର ଏକ୍ସ ବାଇ 2। ତାହେଲେ ଦେଖ, ସାଇନ୍ ଆଲଫା ଏଇ ଯୋଉ पर्टिकुलर पॉइंट रे, ଯଦି ମୁଁ ଏଇ ପଏଣ୍ଟ ଟା ଧରାଯାଉ ଏଇଠି କୋଉଠି ନେଇଛି, ତାହେଲେ ଇ ଟୁ ଦି ପାୱାର ଏକ୍ସ ବାଇ 2 ରେ କୋଉଠି ଏଇଠି କୋଉଠି ପଏଣ୍ଟ ଆସିବ? ଠିକ ଅଛି? ଏଇ ପଏଣ୍ଟ ଟା ଆସିବ ଆଲଫା ନେଲେ, ଇ ଟୁ ଦି ପାୱାର ଆଲଫା ବାଇ 2 ଏଇ ଗ୍ରାଫ ରେ ଆସିବ, ଏଇଠି ଆସିବ। ବଟ ଏଇଟା ଯେତେବେଳେ ସାଇନ୍ ଆଲଫା ସେଇ ପଏଣ୍ଟ ରେ ମୁଁ କାଲକୁଲେଟ କରିବି, ତାହେଲେ କଣ ହେଇଯିବ? ଏଇ ଯୋଉ ଏତିକି କ୍ୱାଣ୍ଟିଟି ମାଇନସ ହେଇଯିବ, ତାହେଲେ ସେଇ ଗ୍ରାଫ ରୁ ତଳକୁ ଆସିଯିବ କି ନାହିଁ? କାହିଁକି ନା ଏଇଟା ହଉଛି କଣ? ଦିସ୍, ଏଇ ଯୋଉ ପଏଣ୍ଟ ଟା ହଉଛି ଇ ଟୁ ଦି ପାୱାର ଆଲଫା ବାଇ 2। ଠିକ ଅଛି? ଏଇ ଯୋଉ ପଏଣ୍ଟ ରେ y କୋଅର୍ଡିନେଟ ଟା। କିନ୍ତୁ ଯଦି ମୁଁ ସାଇନ୍ ଆଲଫା କାଲକୁଲେଟ କରୁଛି, ତାହେଲେ କଣ ହେଇଯିବ? 1/2 ଇ ଟୁ ଦି ପାୱାର ମାଇନସ ଆଲଫା, ଏଇଟା ତ କିଛି ଗୋଟେ ପଜିଟିଭ କ୍ୱାଣ୍ଟିଟି ନା, ଏଇ ପଜିଟିଭ କ୍ୱାଣ୍ଟିଟି ମାଇନସ ହବ, ତାହେଲେ ମାଇନସ ହବ ମାନେ ରେଡ ଲାଇନ ର ତଳକୁ ଆସିଯିବ କି ନାହିଁ? ରେଡ ଲାଇନ ର ତଳକୁ ଆସିଗଲା। ତାହେଲେ ଦେଖ, ସେଇ ଯୋଉ ବ୍ଲୁ ଲାଇନ ଟା କଣ ଅଛି? ରେଡ ଲାଇନ ର ତଳେ ଅଛି। ବୁଝିଗଲା? ଏବେ ତମେ କହିବ, ସାର୍ ତାହେଲେ ଏଠି କେମିତି ଏମିତି ଅଛି? ଆରେ ଦେଖ, ଜିରୋରେ ତ ଆମକୁ ଜିରୋ ମିଳିଯାଇଛି ନା, ତ ଜିରୋ, ତ ସେମିତି ଆର ଏଇଭଳିଆ ଲାଇନ କୋଉ ଭଳିଆ ଆସିଲା ଏବେ ବୁଝିପାରିଲ? ତ ଏ ଯୋଉ ଲାଇନ ଯେମିତିକା ଅଛି, ଥାର୍ଡ କ୍ୱାଡ୍ରାଣ୍ଟ ରେ ବି ସେଇଭଳିଆ ହବ। ଏଠି ଯୋଉ ଭଳିଆ ଅଛି, ତାର ଅପୋଜିଟ ରେ ସେଇଭଳିଆ ଆସିଯିବ। ତମମାନେ ବି ଫିଲ୍ ବି କରିପାରିବ। ଦେଖ, ଏବେ ଆମେ କଣ କରିବା? ଏବେ ଆମେ ଜାଣିଗଲେ ଜିରୋ ରୁ ଇନଫିନିଟି କୁ ନେଲେ ଗ୍ରାଫ ର ବିହେଭିୟର କଣ ରହୁଛି। ଏବେ ଆମେ ଦେଖିବା କଣ? ମାଇନସ ଇନଫିନିଟି ରୁ ଜିରୋ। ଠିକ ଅଛି? ମାଇନସ ଇନଫିନିଟି ରୁ ଜିରୋରେ ଗ୍ରାଫ ର ବିହେଭିୟର କଣ ହଉଛି ଆମେ ଦେଖିବା। ଦେଖ, ଗୋଟେ ପର୍ଟିକୁଲାର ପଏଣ୍ଟ ମୁଁ ଯଦି ନେଇଯାଉଛି ଆ ଭିତରେ, ଦେଖ, ମାଇନସ ଟୁ ଗୋଟେ ପଏଣ୍ଟ ଅଛି କୋଉଠି? ବିଲଙ୍ଗସ ଟୁ ମାଇନସ ଇନଫିନିଟି ରୁ ଜିରୋ। ଠିକ ଅଛି? ଏବେ ତମମାନେ ଏଇଠି ଦେଖ, ଏଇ ଯୋଉ ଗ୍ରୀନ ଡଟେଡ ଲାଇନ ଅଛି, ସେଟା କଣ? ମାଇନସ ଇ ଟୁ ଦି ପାୱାର ମାଇନସ ଏକ୍ସ ବାଇ 2। ଠିକ ଅଛି? ମାଇନସ ଇ ଟୁ ଦି ପାୱାର ମାଇନସ ଏକ୍ସ ବାଇ 2। ଏଇ ଯୋଉ ମାଇନସ 2 ରେ ମୁଁ ଯେତେବେଳେ x ଇଜ ଇକ୍ୱାଲ ଟୁ ମାଇନସ 2 ନେଉଛି, ଏଇ ଗ୍ରାଫ ଉପରେ ପଏଣ୍ଟ କଣ ଆସିବ? ଏଇ ଯୋଉ ମାଇନସ 2 ଅଛି, ଏଇ ଗ୍ରାଫ ଉପରେ ପଏଣ୍ଟ ଟା କଣ ଆସିବ? ଏଇଟା ଆସିବ। ତାହେଲେ ସେଟାକୁ ଆମେ ଯଦି କାଲକୁଲେସନ କରିବା, ତାହେଲେ କଣ ଆସିବ? ମାଇନସ ଇ ଟୁ ଦି ପାୱାର ମାଇନସ 2
अच्छा देखो एक्स पूर्वर गोटे माइनस अच्छी माइनस डिवाइडेड बाय टू ताहले एटा कोन हेगला माइनस 1/2 e टू द पावर 2 किंतु हमर ब्लू लाइन ऊपर एठी कोइट पॉइंट अछि अछि एबे देखो तम मानकु मु ग्राफ टा केमिति आसल देखौछि तो एबे तमे देखो फास्ट हमें कैलकुलेशन करियो तापर सेटा काहे के ऊपर आसला तुम सेटा जान परिबो देखो मु जदी एटा को कोन कैलकुलेशन करिवि sin हाइपरबोलिक ताहले कोन आसीबो 1/2 e टू द पावर -2 माइनस 1/2 e टू द पावर 2 देखो माइनस माइनस कोन हे जो प्लस 2 हे आसीगला ताहले देखो एई जो वैल्यूटा तो एई जो वैल्यूटा आ भितर तमे कोन रिलेशन वर्तमान देखि परछो 1/2 e टू द पावर -2 माइनस 1/2 e टू द पावर 2 माइनस 1/2 e टू द पावर 2 ଏବେ ଯୋଉ ଏଇ ଦିଟା କ୍ୱାଣ୍ଟିଟି ରହିଲା ଏଇ ଦିଟା ଏକ୍ସପ୍ରେସନ ଭିତରେ ତମମାନେ କଣ ରିଲେସନ ଏବେ ଦେଖିପାରୁଛ ଦେଖ ये जो देखो ଏଇଠି ଦେଖ ଇଏ ମାଇନସ୍ ଅଛି ଇଏ ବି ମାଇନସ୍ ରେ ଅଛି ବଟ୍ ଏଇ ଯୋଉ ଏକ୍ସପ୍ରେସନ ଅଛି ତା ସହିତ ଏତିକି କିଛି ଏକ୍ସଟ୍ରା ଜିନିଷ ଆଡ୍ ହେଇଛି ତାମାନେ କଣ ହେଲା ଏଇ ଜିନିଷଟା ଟିକେ ବଡ ହେଇଯିବ ନେଗେଟିଭ ରେ ଏଇଟା ଦେଖ ଇଏ ନେଗେଟିଭ ଅଛି ଇଏ ବି ନେଗେଟିଭ ଅଛି ଏ କ୍ୱାଣ୍ଟିଟି ଯାହା ଏ କ୍ୱାଣ୍ଟିଟି ସେୟା କିନ୍ତୁ ଏଇ ଫାର୍ଷ୍ଟ କ୍ୱାଣ୍ଟିଟି ସହିତ କିଛି ପଜିଟିଭ କ୍ୱାଣ୍ଟିଟି ଆଡ୍ ହେଇକି ଅଛି ଯେତେବେଳେ ଆଡ୍ ହେଇକି ଥିବ ତାହେଲେ କଣ ହେଇଯିବ ଏଇ ଯୋଉ କ୍ୱାଣ୍ଟିଟିଟା କଣ ହେଇଯିବ ବଡ ହେଇଯିବ ବୁଝିଗଲା ଏଇ କ୍ୱାଣ୍ଟିଟିଟା ବଡ ହେଇଯିବ ତାହେଲେ ବଡ ଯଦି ହେଇଯିବ ତାହେଲେ ସେଟା ଉପରେ ଆସିବ କି ନାହିଁ ଏଇ ଯୋଉ ପଏଣ୍ଟଟା ଏଇ ପଏଣ୍ଟରୁ ଉପରେ ଆସିବ ତାହେଲେ ଏଠି ଉପରେ ଆସିଗଲା ତ ସେଇଭଳିଆ ଥ୍ରୋ ଆଉଟ୍ ଯାହା ବି ତମେ ପଏଣ୍ଟ ନବ ଜିରୋରୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ଏଇ ଗ୍ରୀନ୍ ଲାଇନର ଉପରେ ହିଁ ପଏଣ୍ଟ ସବୁ ଆସିକି ପ୍ଲଟ୍ ହେବେ ତ ପ୍ଲଟ୍ ହେଲେ ତାକୁ ସେ ଲାଇନକୁ କନେକ୍ଟ କରିଦେଲେ ଏଇ ଗ୍ରୀନ୍ ଲାଇନ ଉପରେ ଆସିବ ତ ଗ୍ରାଫ କିଛି ଏଇଭଳିଆ ହେଇଗଲା ନେକ୍ସଟ ଯଦି ଏବେ ଆମେ ଏମିତିକା ବି ବୁଝିବା କି ଯେହେତୁ ଆମେ ଅଲରେଡି ପଢି ସାରିଲେଣି ଯେହେତୁ ଅଡ୍ ଫଙ୍କସନ ଅଛି ସାଇନ୍ ହାଇପରବୋଲିକ ଟା କଣ ହେଇଯିବ ଅଡ୍ ଫଙ୍କସନ ଠିକ ଅଛି ସାଇନ୍ ହାଇପରବୋଲିକ ଟା କଣ ହେଇଯିବ ଅଡ୍ ଫଙ୍କସନ ଅଛି ଅଡ୍ ଫଙ୍କସନ ଅଛି ଯଦି ସିମେଟ୍ରିକ ଏବାଉଟ୍ ଅପୋଜିଟ କ୍ୱାଡ୍ରାଣ୍ଟ ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଗ୍ରାଫ ଟା ତମେ ଯୋଉ ଭଳିଆ ବୁଝିଥିଲ କ୍ୱାଡ୍ରାଣ୍ଟ ରେ ସେଇଭଳିଆ ମ୍ୟାନର ରେ ଗ୍ରାଫ ଆସିବ ବୁଝିଗଲା ନେକ୍ସଟ ଆଗକୁ ଯିବା ଏବେ ଦେଖ କିଛିଟା କ୍ୱେଶ୍ଚନ ତମମାନଙ୍କୁ ପଚାରୁଛି evaluate the following for the hyperbolic sine function ତ sin function ପାଇଁ ଆମେ କିଛିଟା କ୍ୱେଶ୍ଚନ ଏବେ ସଲ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚନ ସେ କହିଛି ଲିମିଟ x ଟେନ୍ସ ଟୁ ଇନଫିନିଟି sin hyperbolic x ଅଲରେଡି ଏଇଟା ଆମେ କରିସାରିଲେଣି ତମମାନଙ୍କ ପାଖରେ ଆଇଡିଆ ବି ଅଛି ଆକୁ କେମିତି ସଲ୍ଭ କରିବ limit x tends to infinity sin hyperbolic x ର definition ଲଗେଇ ଦବ e to the power x minus e to the power minus x by 2 ବୁଝିଗଲା ଏବେ ତାହେଲେ କଣ କରିବା देखो x tends to infinity रे this quantity goes to infinity this quantity goes to 0 ताले टोटल ऊपर एक क्वांटिटी कोठी पळेबो is equal to infinity तो एक क्वांटिटी कोठी के अप्रोच करिवो sin hyperbolic x approaches to infinity when x tends to infinity similarly तमे एटा देखि परिबो ये माइनस infinity के जिवो साइन 0 ର ଭ୍ୟାଲୁ କଣ ହବ ଅଲରେଡି ତମେ କାଲକୁଲେଟ କରିସାରିଛ 0 ଆସିବ sin 2 ର ଭ୍ୟାଲୁ କଣ ହବ e ଟୁ ଦି ପାୱାର 2 ମାଇନସ e ଟୁ ଦି ପାୱାର ମାଇନସ 2 ଡିଭାଇଡେଡ ବାଇ 2 ବାସ୍ ବହୁତ ସିମ୍ପଲ ଅଛି ଏବେ ତମେ ମାନେ ଆରାମ ସେ ଏଭଳିଆ କ୍ୱେଶ୍ଚନ କରିପାରିବ ଓକେ ନେକ୍ସଟ ଯିବା ଅଲରେଡି ଏଇଠି ତାର ସଲ୍ୟୁସନ ଅଛି ତମମାନେ ସ୍ଲାଇଡ ବି ରେଫର କରିପାରିବ ସଲ୍ୟୁସନ ପାଇଁ ତ ଏବେ ଦେଖିବା ମୋନୋଟୋନସିଟି ଅଫ ସାइन ହାଇପରବୋଲିକ x ତ ତାର ବିହେଭିୟର କଣ କେମିତି ଅଛି ଆମେ ଦେଖିବା ହାଇପରବୋଲିକ ସାइन ଫंक्शन इज डिफाइंड एज sin hyperbolic x is equal to e to the power x minus e to the power minus x by 2 এই ସବୁ ରେଫିନେସନ ତମମାନଙ୍କୁ ମନେ ରହିଗଲାଣି ଏବେ ଦେଖିବା ଡେରିଭେଟିଭ ଅଫ sin hyperbolic x to study monotonicity we compute the derivatives देखो आमे सेपरेट लेक्चर रे आमे सब डेरिवेटिव को स्टडी करिवा बट एबे जेहेतु मोनोटोनिसिटी आमे पढुछंती तो डेरिवेटिव में करिया को पड़िबो देखो sin hyperbolic x with respect to x ओके तो जेतेबेले तम माने डेरिवेटिव करिवो तम पाखरे आसीबो cosine hyperbolic x तमको सर केमिति आसिला बहुत सिंपल देखो dy dx of sin hyperbolic x डेफिनेशन कोन e to the power x minus e to the power minus x divided by 2 বুঝছি তাহলে কুହ এই যে 1/2 টা কনস্ট্যান্ট বাহারକୁ পଳେଇ ଆସିଲା ଏବେ ଦେଖ e to the power x ର ଡେରିଭେଟିଭ କେତେ e to the power x ମାଇନସ ଏଇ ଯୋଉ ଅଛି e to the power minus x ର ଡେରିଭେଟିଭ କଣ ଆସିବ ମାଇନସ ଗୋଟେ ସାମ୍ନାକୁ ଆସିଯିବ ପ୍ଲସ ହେଇଗଲା e to the power minus x ହେଲା ତାହେଲେ ଏଇଟା କଣ କି ନୁହେଁ କି cos hyperbolic x ହେଲା ତାପରେ ଗୋଟେ ଜିନିଷ ଏବେ ତମମାନେ ଅବଜର୍ଭ କର ଯୋଉ କ୍ୱାଣ୍ଟିଟି ଅଛି ବର୍ତ୍ତମାନ ଦେଖ ଦିସ୍ ଇଜ ପଜିଟିଭ ଏଇଟା ପଜିଟିଭ କ୍ୱାଣ୍ଟିଟି ସମ୍ ଅଛି 1/2 ଗୁଣା ହଉଛି ପଜିଟିଭ କ୍ୱାଣ୍ଟିଟି ତାହେଲେ ଏଇ ଯୋଉ ହୋଲ କ୍ୱାଣ୍ଟିଟି ଅଛି ଦିସ୍ କ୍ୱାଣ୍ଟିଟି ଅଲୱେଜ ପଜିଟିଭ এই ଯୋଉ ଡେରିଭେଟିଭ ଆସିଲା ଡେରିଭେଟିଭ ତାହେଲେ କଣ ହେଇଗଲା ଟୋଟାଲ ଉପରେ ପଜିଟିଭ ହେଇଗଲା ଫର ଅଲ୍ x ବିଲଙ୍ଗସ୍ ଟୁ ସବୁ x ପାଇଁ ଏ ଯୋଉ ଡେରିଭେଟିଭ ଆସିଲା ଡେରିଭେଟିଭ ଇଜ ପଜିଟିଭ ଅଲ୍ x ବିଲଙ୍ଗସ୍ ଟୁ ଡେରିଭେଟିଭ ଇଜ ଅଲୱେଜ ପଜିଟିଭ ତାହେଲେ ଏଠି କଣ ହେଇଗଲା sin hyperbolic x is strictly increasing ଆଉ ଦେଖ ତମମାନେ ଗ୍ରାଫରୁ ବି ବର୍ତ୍ତମାନ ଦେଖିପାରୁଥିବ କି sin hyperbolic x ପୁରା ଇନକ୍ରିଜିଂ ମୋଡରେ ଅଛି ଏଇ ଯୋଉ ବ୍ଲୁ ଲାଇନଟା ପୁରା ଇନକ୍ରିଜିଂ ମୋଡରେ ଅଛି କି ନାଇଁ ରାଇଟ୍ ଆସିଗଲା
ଏଠି କଣ ଏବେ ତମେ ଶିଖିଲ କି sin hyperbolic x is a increasing function ଆଉ ସେଇଟା ହଉଛି strictly increasing function। ଓକେ, ତମେ ଏଇଟା ଡେରିଭେଟିଭ ଟେଷ୍ଟ କରିପାରିଲ। ତମର ନର୍ମାଲ ଡେଫିନେସନ କଣ ଥିଲା? ନର୍ମାଲ ଡେଫିନେସନ ଥିଲା if x1 is less than x2, if a function ଏମିତି ଆମେ ଡିଫାଇନ୍ କରିବା f of x1 is less than f of x2 when 1 less than x2 then f is called increasing function। ଏଇଟା ଅଛି, ଏଇଟା ଦେଖ, ଏଇଠି ଯଦି ଇକ୍ୱାଲିଟି ଥିବ ତମେ ସେତେବେଳେ ଇନକ୍ରିଜିଂ ଫଙ୍କସନ କହିପାରିବ, ଯେତେବେଳେ ଇକ୍ୱାଲିଟି ସାଇନ୍ ଏଠି ନଥିବ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ। ତମେ ଏମିତି ବି ଚେକ୍ କରିପାରିବ, ଠିକ ଅଛି। କିନ୍ତୁ ଏଇଟା କେତେବେଳେ ଇନକ୍ରିଜିଂ କହିବ? ଏଇ ଯୋଉ x1 x2 ଫର ଅଲ୍ x1 x2 ବିଲଙ୍ଗସ୍ ଟୁ ଡୋମେନ୍, ଫର ଅଲ୍ x1 x2 ବିଲଙ୍ଗସ୍ ଟୁ ଡୋମେନ୍, ସବୁ x1 x2 ପାଇଁ ଯଦି ଏ ପ୍ରକାର ପ୍ରପର୍ଟି ସାଟିସ୍ଫାଇ କରୁଛି ତମେ ଏଭଳିଆ ବି କ୍ଲେମ କରିପାରିବ କି ଫଙ୍କସନଟା କଣ ହେଇଯିବ? ଷ୍ଟ୍ରିକ୍ଟଲି ଇନକ୍ରିଜିଂ। ଏବେ ଦେଖିବା one one and continuous of sin hyperbolic x। ଯଦି ଆମେ sin hyperbolic x କୁ r to r डिफाइन କରିବା, sin hyperbolic function ଆମେ r to r डिफाइन କରିବା, ଠିକ ଅଛି। sin hyperbolic defined from r to r, ଏବେ ଆମେ ଦେଖିବା one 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 two ଏସବୁ ବିଷୟରେ ଆମେ ଡିସ୍କସନ କରିବା, ଠିକ ଅଛି। ହାଇପରବୋଲିକ ସାइन ଫଙ୍କସନ ଇଏ ହଉଛି ତାର ଡେଫିନେସନ, ଇଏ ତମର ଏବେ ମନେ ରହିଯାଇଥିବ ପୁରା, ଠିକ ଅଛି। ଏବେ ଆମେ ଦେଖିକି ଆସିଲେ the derivative is cos hyperbolic x and cos hyperbolic x is always positive for all x belongs to R। ଏବେ ତ ମାନେ ମନେ ଦେଖ sin hyperbolic x ଟା ଆମେ କଣ ଦେଖିକି ଆସିଲେ? strictly increasing function on R। କାଲକୁଲସର ଗୋଟେ ଥିଓରମ ପଢିବା, ଏ କଣ୍ଟିନ୍ୟୁଅସ୍ ଆଉ sin function ଟା କଣ୍ଟିନ୍ୟୁଅସ୍ function ଅଛି। A continuous and strictly increasing function on interval is 1 1 and strictly increasing function on interval is 1। ବୁଝିପାରିଲ? ବର୍ତ୍ତମାନ ଯଦି ଗୋଟେ ଫଙ୍କସନ ଟା ଆମର କଣ୍ଟିନ୍ୟୁଅସ୍ ଫଙ୍କସନ ଥିବ ଆଉ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ ଥିବ ଅନ୍ ଏନ୍ ଇଣ୍ଟରଭାଲ, ଦେଖ ଏଠି ଗୋଟେ ଇଣ୍ଟରଭାଲ ଫିକ୍ସ କରାଗଲା, କିନ୍ତୁ ଏଠି ଆମେ ଯୋଉ ସାଇନ୍ ହାଇପରବୋଲିକ ଫଙ୍କସନ ପଢୁଛନ୍ତି ତ ଏଠି ଆମେ ଡୋମେନ ଟୋଟାଲ ଆର୍ ନେଇଯାଇଛନ୍ତି, ଆରଟା ଗୋଟେ ଇଣ୍ଟରଭାଲ ଅଛି, ଠିକ ଅଛି। ଅନ୍ ଏନ୍ ଇଣ୍ଟରଭାଲ ଇଜ ୱାନ୍, ଠିକ ଅଛି। ତାହେଲେ ଏଠୁ ତମେ କଣ ଶିଖିବାକୁ ପାଇଲେ? ଯଦି ତମ ପାଖକୁ କିଛି ସ୍ପେସିଫିକ ଇଣ୍ଟରଭାଲରେ ଗୋଟେ ଫଙ୍କସନ ଟା କଣ୍ଟିନ୍ୟୁଅସ୍ ଅଛି ଆଉ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ ଅଛି, କଣ୍ଟିନ୍ୟୁଅସ୍ ଆଉ ଷ୍ଟ୍ରିକ୍ଟଲି ଇନକ୍ରିଜିଂ, ତମେ ଇମ୍ପ୍ଲାଏ କରିପାରିବ ସେଇଟା ହେଇଯିବ ୱାନ୍ ୱାନ୍, ଠିକ ଅଛି। ଏସବୁ ଆମେ ଯେତେବେଳେ ରିଅଲ ଆନାଲିସିସ୍ ପଢିବା ତ ସେଠି ଆମେ ଏ ଥିଓରମକୁ ପ୍ରୁଭ୍ କରିବା। ବର୍ତ୍ତମାନ ମୁଁ ଆକୁ ପ୍ରୁଭ୍ କରୁନି, ଆକୁ ସ୍କିପ୍ କରୁଛି, ଠିକ ଅଛି। ବର୍ତ୍ତମାନ ଏ ଥିଓରମକୁ ୟୁଜ କରିକି ଆମେ ଡାଇରେକ୍ଟ ଏବେ କ୍ଲେମ କରିପାରିବା ଦେୟାରଫॉर sin hyperbolic x is injective or 1 1 on r। ଦେଖ ଏଠି ଇଣ୍ଟରଭାଲ କଣ ମେନସନ କରାଗଲା? r। ବୁଝିପାରିଲ? ବର୍ତ୍ତମାନ ତମେ ୟାକୁ ଆମର ଯୋଉ ଡେଫିନେସନ ଅଛି ସେ ଡେଫିନେସନ କୁ ବି ୟୁଜ କରିକି କରିପାରିବ। ଡେଫିନେସନ କଣ ଅଛି? ୱାନ୍ ଫଙ୍କସନ କୁ ୱାନ୍ ୱାନ୍ କ୍ଲେମ କରିବା ପାଇଁ ନିଜେ ଟ୍ରାଏ କରିବ, ତମମାନଙ୍କୁ ଆଇଡିଆ ଖାଲି ଦେଇ ଦଉଛି। ଫାର୍ଷ୍ଟ ଆମେ କଣ କରିଥିଲେ? if f of x1 is equal to f of x2, ଠିକ ଅଛି, ଆମେ ଷ୍ଟାର୍ଟିଂ ରୁ କଣ କରିବା? ଏଇଟା ଡିଫରେଣ୍ଟ x1 x2, ସରି ଇମେଜ ପଏଣ୍ଟ ଦିଟାକୁ ଇକ୍ୱାଲ ନେଇଯିବା, f of x1 is equal to f of x2। if we show that this implies, ଆମେ ଏଇଟାକୁ କ୍ଲେମ, ଆମେ ଏଇଟାକୁ କଣ କରିବା? ଆଜ୍ୟୁମ କରିକି ଯଦି ଆମେ ଏଠି ଦେଖିପାରିଲେ this implies x1 is equal to x2, ଯଦି ଆମେ ଦିଟା ଇମେଜ ପଏଣ୍ଟକୁ ଇକ୍ୱାଲ ନେଇକି ଦେଖେଇଦେଲେ କି ତାଙ୍କର ପ୍ରି ଇମେଜ ବି ଇକ୍ୱାଲ ଅଛି, ଦେନ୍ ଆମେ କଣ କହିପାରିବା? f is a one one function। ମାନେ ଏଇଟା କଣ ହବା ଦରକାର? for all x1 x2 belongs to domain, ଏସବୁ for all x1 x2 ପାଇଁ ହବା ଦରକାର, ଡୋମେନର ସବୁ ପଏଣ୍ଟ ପାଇଁ ହବା ଦରକାର। ତ ତମେ ଏଇଟା ନିଜେ ଟ୍ରାଏ କରିବେ ଡେଫିନେସନକୁ ୟୁଜ କରିକି ୱାନ୍ ୱାନ୍ ଚେକ୍ କରିବା ପାଇଁ, ଠିକ ଅଛି। ତ ମତେ ଯେହେତୁ ଏ ଥିଓରମ ଜଣା ଅଛି ଆଉ ଏ ଥିଓରମର ଆପ୍ଲିକେସନ ବି ଆମେ କରିବା ଦରକାର କି ଆପ୍ଲିକେସନକୁ କଣ ହେଲା ଏଠି? ଆପ୍ଲିକେସନ କଣ ହେଇଗଲା କି ହଁ କଣ୍ଟିନ୍ୟୁଅସ୍ ଅଛି, ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ ଅଛି, ତ ଆମେ ତାକୁ ୟୁଜ କରିବା ଦରକାର ନା ଥିଓରମକୁ। ଥିଓରମ ଆମେ ୟୁଜ କରିକି ସାଇନ୍ ହାଇପରବୋଲିକ ଫଙ୍କସନକୁ ଆମେ ଇନଜେକ୍ଟିଭ ଦେଖେଇଦେଲେ, ଠିକ ଅଛି। ତ ଏବେ ଯିବା ଦେଖ ଅନଟୁ ଅର ସବଜେକ୍ଟିଭ। ଏଠି କଣ କହୁଛି ଦେଖ, ଲିମିଟ x ଟେନ୍ସ ଟୁ ଇନଫିନିଟି ସାଇନ୍ ହାଇପରବୋଲିକ x ଇଜ ଇକ୍ୱାଲ ଟୁ ଇନଫିନିଟି, ଅଲରେଡି ଆମେ ସଲ୍ଭ କରିସାରିଛନ୍ତି। x ଟେନ୍ସ ଟୁ ମାଇନସ ଇନଫିନିଟିରେ ସାଇନ୍ ହାଇପରବୋଲିକ x ମାଇନସ ଇନଫିନିଟି ଆସୁଛି, ଅଲରେଡି ଆମେ ସଲ୍ଭ କରିସାରିଛନ୍ତି। ତ ଦ ରେଞ୍ଜ ଅଫ ସାଇନ୍ ହାଇପରବୋଲିକ x ଇଜ r, କଣ ପାଇଁ ଦେଖ, ପଜିଟିଭ ଇନଫିନିଟି ରୁ ନେଗେଟିଭ ଇନଫିନିଟି ଭିତରେ ସବୁ ପଏଣ୍ଟକୁ ସେ ନେଇଗଲା। ସାଇନ୍ ହାଇପରବୋଲିକ x ରେ ଇମେଜରେ ସବୁ ପଏଣ୍ଟ ଆସିଗଲା, ତାହେଲେ ରେଞ୍ଜ କଣ ହେଇଯିବ? ରେଞ୍ଜଟା ଅଟୋମେଟିକାଲି r ହେଇଯିବ, ଠିକ ଅଛି। therefore sin hyperbolic x is onto, ଦେଖ onto ଯେତେବେଳେ ହବ from r to r, ଫଙ୍କସନ ତ ଡିଫାଇନ କରିବା ଦରକାର, r to r ଯେତେବେଳେ ଡିଫାଇନ କରାହେଇଥିବ ତାହେଲେ ଏଟା onto ହେଇଯିବ, ବୁଝିହେଲା। ତାହେଲେ ଏଠୁ ତମେ ଏବେ କଣ ବୁଝିଲ?
Sin hyperbolic x is a one-one function, also a one-two function. Hence, sin hyperbolic x is a bisective function from R to R. ତମେ onto ର ମାନେ କଣ ଜାଣିଛ? If a range is equal to codomain, then function is onto. ତାହେଲେ ଏଠି କଣ ଅଛି ଦେଖ? codomain କଣ ଅଛି? codomain ବି ଅଛି R, range ବି ଆସିଥିଲା R, hence sin hyperbolic x is a bisective function. ବୁଝିପାରିଲ? ବର୍ତ୍ତମାନ ତାହେଲେ ତମ ପାଖରେ କଣ ସବୁ ଇନଫର୍ମେସନ ଆସିଗଲା sin hyperbolic x ଉପରେ? First ଦେଖିଲେ ତାର definition sin hyperbolic x is equal to e to the power x minus e to the power minus x by 2. ତାହେଲେ sin hyperbolic x ର domain କଣ? Real number. Range କଣ? Real number. Infinity when x tends to positive infinity sin hyperbolic x goes to infinity. Sin hyperbolic x goes to minus infinity when x tends to minus infinity. Sin hyperbolic 0 is equal to 0. Okay. Sin hyperbolic 2 is equal to approximately equal to 3.627. Derivative of sin hyperbolic x is equal to cos hyperbolic x, and uh, cos hyperbolic x is always positive for all x belongs to R. Okay. Hence, sin hyperbolic x is a strictly increasing function on R. And also, we see sin hyperbolic x is a one-one function, also a one-two function. That implies this is a bisective function from R to R. Okay. ତ ଏସବୁ ଜିନିଷ ଆମେ ଆମ ଲେକ୍ଚରରେ ଡିସ୍କସନ କଲୁ। ଠିକ ଅଛି, ଯାହାର ଯୋଉଠି ଡାଉଟ୍ ଥିବ ତ ସେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଠିକ ଅଛି, ଯୋଉମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲେକ୍ଚର ଦେଖିକି ଆସିଲେଣି ତ ସେମାନେ ସାରଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବ। ଠିକ ଅଛି, ଆଉ ଯୋଉମାନଙ୍କୁ ଏ ଲେକ୍ଚରରେ ପିଡିଏଫ୍ ଦରକାର ତ ସେମାନଙ୍କୁ এই ଭିଡିଓର ଡେସ୍କ୍ରିପସନରେ ପିଡିଏଫ୍ କରି ଗୋଟେ ଲିଙ୍କ ଥିବ, ତ ସେମାନେ ସେଇଠୁ ଆକ୍ସେସ୍ କରିପାରିବେ ଆଜିର ଲେକ୍ଚରର ପିଡିଏଫ୍କୁ। ଠିକ ଅଛି, ଥ୍ୟାଙ୍କ୍ସ ଫର ୱାଚିଂ ଆଣ୍ଡ ହ୍ୟାପି ଲର୍ନିଂ।